ଆଚ୍ଛା କଣ୍ଟେନର୍ରେ ଯଦି ଶହ ଶହ ଗୋରୁ ଲୋଡ୍ ହେଇକି ଯାଉଛନ୍ତି ତାକୁ ପୋଲିସ ଜାଣିପାରୁନି ନା? ପ୍ରତ୍ୟେକ ଦିନ ରାଜ୍ୟବ୍ୟାପୀ ବେଧଡ଼କ ଭାବେ ଗୋଚାଳାଣ ହେଉଛି ଏବଂ ସମସ୍ତ ଗୋମାଫିଆଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଦୁଃଖ ଏବଂ ଦୁର୍ଭାଗ୍ୟର କଥା, କୌଣସି ଥାନା ଅଧିକାରୀ ଗୋ ଭର୍ତ୍ତି ହେଇକି ଯାଉଥିବା ଟ୍ରକ୍କୁ ଅଟକେଇବାର ନଜିର ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ। ଯେଉଁ କାମ ପୋଲିସ କରିବା କଥା ସେ କାମ ସାଧାରଣ ଗୋରକ୍ଷକମାନେ କରୁଛନ୍ତି। ଏଠି ପୋଲିସ ପ୍ରଶାସନ ନାମରେ ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ପ୍ରଶାସନ ମଧ୍ୟ ଏ ଗୋ ଚାଲାଣକାରୀଙ୍କ ଠାରୁ ମୋଟା ଆକାରରେ ଚାନ୍ଦା ନେଇ ଆଖି ବୁଝି ବସିଛି। ଏକଦମ ସ୍ଥାଣୁ ପାଲଟି ଯାଇଛି, ଖାଲି ଯେ ଗୋରକ୍ଷକ କଥା ନୁହେଁ, ସମସ୍ତ କଥାରେ। ଯେ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସକୁ ଭୁକେପ ନ କରି ଉଭୟ ପ୍ରଶାସନ ପୋଲିସ ଏ ଷଡ଼ଯନ୍ତ୍ର ଚଳାଇଛନ୍ତି। ହିନ୍ଦୁ ଭାବନାକୁ ସମ୍ମାନ ଦେଲା ଭଳି ଯଦି ଓଡ଼ିଶାରେ ସରକାର ଆସିବ, ୟୁପି, ହିମାଚଳ ପ୍ରଦେଶ, ଗୁଜରାଟ, ମଧ୍ୟପ୍ରଦେଶ ଭଳି ସରକାର ଆଇନ ଆସିବ, ଯେଉଁ ଆଇନ ଆଧାରରେ ଗୋ ହତ୍ୟାକାରୀଙ୍କୁ କଡ଼ା ଜବାବ ଦେଇପାରିବ। ବିଭିନ୍ନ ନିୟମ କାନୁନ ଅଛି ସତ, କିନ୍ତୁ ଏହା କେବେ କାମ କରିବ, ଏହା ହିଁ ବଡ଼ ପ୍ରଶ୍ନ। ଏଥର ଜବାବ ମାଗୁଛି ଓଡ଼ିଶାରେ ନିର୍ଯାତିତ ଗୋମାତା। ଶନିବାର ରାତି 9:30।